ଫକୀରମୋହନ ସେନାପତି ଓଡ଼ିଆ ଉପନ୍ୟାସ ସାହିତ୍ୟର ଜଣେ ଚିରକାଳୀନ ମହାନ ସ୍ରଷ୍ଟା। 1843 ମସିହା ଜାନୁଆରୀ 13 ତାରିଖ ମକର ସଂକ୍ରାନ୍ତି ଦିନ ବାଲେଶ୍ୱରର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମଣ ଚରଣ ସେନାପତି, ତାଙ୍କ ମାତା ତୁଳସୀ ଦେଇ। ପ୍ରକୃତରେ ଫକୀରମୋହନ ସେନାପତିଙ୍କ ଯେତେବେଳେ ଜନ୍ମ ଆଉ ମୃତ୍ୟୁକୁ ଦେଖାଯାଏ, ମାନେ ସଂକ୍ରାନ୍ତିରେ ଜନ୍ମ ଆଉ ସଂକ୍ରାନ୍ତିରେ ମୃତ୍ୟୁ, ସେଇଟା ଗୋଟେ ବିଚିତ୍ର କଥା। ତ ମକର ସଂକ୍ରାନ୍ତି ଦିନ ସେ ଜାନୁଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ମଲ୍ଲିକାଶପୁରରେ। ଆଉ ସେ ମଧ୍ୟ ଅଳ୍ପ ବୟସରୁ ତାଙ୍କ ପିତାମାତାଙ୍କୁ ହରାଇଥିଲେ। ଆମେ ଜାଣିଛେ, ମୁଁ ଗତ କ୍ଲାସ୍ରେ ବି କହୁଥିଲି, ଅନେକ ମହାନ ବ୍ୟକ୍ତିଙ୍କ ଜୀବନରେ ଏମିତି ଘଟିଛି କି ସେମାନେ କମ୍ ବୟସର ଥିବା ସମୟରେ ପିତାମାତାଙ୍କୁ ହରାଇଥାନ୍ତି କିମ୍ବା କିଛି ଦୁଃଖ ଦୁର୍ଦ୍ଦଶା ଭୋଗ କରିଥାନ୍ତି। ତ ଫକୀରମୋହନଙ୍କର ବି ବାଲ୍ୟ ଜୀବନ ବା ଆଦ୍ୟକାଳୀନ ସମୟ ଆଦୌ ଠିକ୍ ନଥିଲା। ପ୍ରଥମ କଥା ହେଉଛି, ସେ ଅଳ୍ପ ବୟସରୁ ତାଙ୍କ ପିତାମାତାଙ୍କୁ ହରାଇଛନ୍ତି। ଆଉ ତାଙ୍କ ପିତାମହୀ କୁଚିଳା ଦେଈଙ୍କ ଆଦର ଯତ୍ନରେ ସେ ଲାଳିତ ପାଳିତ ହୋଇଛନ୍ତି ବା ବଞ୍ଚିଛନ୍ତି, ଯାହାଙ୍କୁ ଠାକୁର ମା ବୋଲି ବି କୁହାଯାଉଛି। ପ୍ରକୃତରେ ଫକୀରମୋହନଙ୍କ ବଡ଼ ବାପା ବଡ଼ ମା ବି ଥିଲେ, କିନ୍ତୁ ସେମାନେ ସେତେ ଭଲ ଦୃଷ୍ଟିରେ ତାଙ୍କୁ ଦେଖୁନଥିଲେ ବା ତାଙ୍କର ସେତେ ଭଲ ଯତ୍ନ ନେଉନଥିଲେ। ଆଉ ଓଲଟା କହିବାକୁ ଗଲେ ସେମାନେ ତାଙ୍କ ଉପରେ ଅତ୍ୟାଚାରୀ ପ୍ରଭାବ ବି ପକାଉଥିଲେ। କିନ୍ତୁ ତାଙ୍କ ପିତାମହୀ କୁଚିଳା ଦେଇ ସେ ହିଁ ପ୍ରକୃତରେ ଫକୀରମୋହନଙ୍କର ଯତ୍ନ ନେଉଥିଲେ। ଫକୀରମୋହନଙ୍କ ପ୍ରଥମ ନାମ ଥିଲା ବ୍ରଜମୋହନ। ତ କ'ଣ ହେଇଛି, ବାଲ୍ୟକାଳରେ ଫକୀରମୋହନ ବହୁତ ରୋଗିଣା ଥିଲେ। ଅନେକ ସମୟରେ ବିଭିନ୍ନ ରୋଗରେ ସେ ଆକ୍ରାନ୍ତ ହୋଇକି ରହୁଥିଲେ। ତ ଯାହାଫଳରେ ପୀରମାନଙ୍କ ଠାରେ ତାଙ୍କୁ ସମର୍ପି ଦେଇଥିଲେ ତାଙ୍କ ପିତାମହୀ। ଆଉ ସେଇ ପୀର ବା ଫକୀରମାନଙ୍କ ଅନୁସାରେ ତାଙ୍କ ନାମଟା ହୋଇଗଲା ଫକୀରମୋହନ। କିନ୍ତୁ ଦେଖନ୍ତୁ କେଡ଼େ ବିଚିତ୍ର କଥା, ନାମଟା ଏମିତି ଭାବେ ବଦଳିଗଲା ଯେ ବ୍ରଜମୋହନ ନାମଟା କେଉଁଆଡ଼େ ହଜିଗଲା। ବ୍ରଜମୋହନ କହିଲେ ଆଉ ଲୋକେ ଜାଣନ୍ତିନି, ଆଉ ସେଇ ଫକୀରମୋହନ ନାମଟା ହିଁ ପ୍ରସିଦ୍ଧ ହୋଇକି ରହିଲା। ତ ଫକୀରମୋହନ ତାଙ୍କ ପ୍ରଥମ ପତ୍ନୀ ଥିଲେ ଲୀଳାବତୀ ଦେବୀ। ଆଉ ଲୀଳାବତୀଙ୍କ ମୃତ୍ୟୁ ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କ ଦ୍ୱିତୀୟ ପତ୍ନୀ ଥିଲେ କୃଷ୍ଣକୁମାରୀ। ଆଉ ପ୍ରକୃତ ଏଇ ଯେଉଁ ଦ୍ୱିତୀୟ ପତ୍ନୀ, ତାଙ୍କର ବହୁତ ବଡ଼ ଭୂମିକା ଥିଲା ଫକୀରମୋହନଙ୍କ ସାହିତ୍ୟ ସାଧନାରେ। ମାନେ ସେ କେବଳ ତାଙ୍କର ପତ୍ନୀ ନଥିଲେ, ସେ ତାଙ୍କର ପ୍ରେରଣାଦାତ୍ରୀ ମଧ୍ୟ ଥିଲେ। ସେ ହିଁ ବହୁତ ପ୍ରେରଣା ଦେଉଥିଲେ। ତ ଫକୀରମୋହନଙ୍କ ଶିକ୍ଷା ଜୀବନ ବିଷୟରେ ଦେଖିବା। 9 ବର୍ଷ ବୟସରେ ସେ ଚାଟଶାଳୀରେ ବିଦ୍ୟାରମ୍ଭ କଲେ। କିନ୍ତୁ ସେ ବେଶୀ ପଢ଼ିପାରିନଥିଲେ ପ୍ରାଥମିକ ପର୍ଯ୍ୟାୟରେ, କାରଣ ତାଙ୍କ ପିତାମାତା ନଥିଲେ ସେତେବେଳେ। ଆଉ ତାଙ୍କ ବଡ଼ ବାପାଙ୍କର କିଛି ବ୍ୟବସାୟ ଥିଲା। ଆଉ ବଡ଼ ବାପା ଚାହିଁଲେ ଫକୀରମୋହନକୁ ତାଙ୍କ ବ୍ୟବସାୟରେ ବ୍ୟବହାର କରିବା ପାଇଁ। ତ ଅଝାଲ ସିଲାଇ, ଜାହାଜାତି, ନିମକ ମାହାଲ ଏହିସବୁ କ୍ଷେତ୍ରରେ ମ୍ୟାଟ୍ ବୟ ଭାବରେ ଫକୀରମୋହନ କାର୍ଯ୍ୟ କଲେ। କିନ୍ତୁ କିଛି କାଳ ସେହି କାମ କରିବା ପରେ ପୁଣି ସେ ଅଧ୍ୟୟନ କ୍ଷେତ୍ରକୁ ଫେରିଥିଲେ। ଆଉ ପୁଣି କିଛି ଅଧ୍ୟୟନ କରିବା ପରେ ତାଙ୍କର କର୍ମମୟ ଜୀବନଟା ଆରମ୍ଭ ହୋଇଛି। ଆଉ ବାରବାଟୀ ସ୍କୁଲର ତୃତୀୟ ଶିକ୍ଷକ ରୂପେ ପ୍ରଥମେ ଯୋଗଦାନ କରିଛନ୍ତି। ତାପରେ ବାଲେଶ୍ୱର ମିଶନାରୀ ସ୍କୁଲର ପ୍ରଧାନ ଶିକ୍ଷକ ବି ହୋଇଛନ୍ତି। ନିଜର ଅଧ୍ୟବସାୟ ବଳରେ, ଇଚ୍ଛା ଶକ୍ତି ବଳରେ, ଅନେକ ପ୍ରତିକୂଳତା ସତ୍ତ୍ୱେ ସେ ଏହି ସ୍ତରକୁ ଯାଇପାରିଛନ୍ତି। ବାରବାଟୀ ସ୍କୁଲର ତୃତୀୟ ଶିକ୍ଷକ ହୋଇଛନ୍ତି। ଆଉ ପୁଣି ସେ ବାଲେଶ୍ୱର ମିଶନାରୀ ସ୍କୁଲର ପ୍ରଧାନ ଶିକ୍ଷକ ବି ହୋଇପାରିଛନ୍ତି। ଫକୀରମୋହନ ସାଜିଛନ୍ତି ଭାଷା ସାହିତ୍ୟର ପ୍ରମୁଖ ସେନାପତି। ତ ଏହି ସମୟ ହେଉଛି ଓଡ଼ିଶା ତଥା ଓଡ଼ିଆ ଭାଷା ସାହିତ୍ୟ ପାଇଁ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ଜାଣିଛେ, ନଙ୍ଗ ଦୁର୍ଭିକ୍ଷର ଠିକ୍ ପରେ ପରେ ଓଡ଼ିଆ ଭାଷାର ଦୁର୍ଦ୍ଦିନ ଆସିଛି। ଓଡ଼ିଆ ଭାଷାକୁ ବିଲୋପ କରିଦେବା ପାଇଁ ଚକ୍ରାନ୍ତ ହୋଇଛି। ଆଉ ସେହି ସମୟରେ ଅଣ୍ଟା ଭିଡ଼ିଛନ୍ତି ଫକୀରମୋହନ ସେନାପତି। ଯଥାର୍ଥରେ ଭାଷା ଆନ୍ଦୋଳନର ସେନାପତି ଭାବରେ ସେ ଆଗେଇ ଆସିଛନ୍ତି। ଆଉ ଓଡ଼ିଆ ପୁସ୍ତକର ପ୍ରକାଶନ କ୍ଷେତ୍ରରେ ଅନୁକୂଳ ପରିସ୍ଥିତି ଆଣିବା ଉଦ୍ଦେଶ୍ୟରେ
1868 से बालेश्वर रे निज उद्यम छापाकल प्रतिष्ठा कर माने एटा साधारण कथा नथिला। इंग्रेज शासनाधीन समय रे निज उद्यम गोटे छापाकल प्रतिष्ठा करवाटा से साधारण कथा नथिला, किंतु से करिकी देखैले। आउ केवल छापाकल प्रतिष्ठा करि नथिले, सेठारु गोटे संवादपत्र आ गोटे साहित्य पत्रिकार भी प्रकाशन करथिले। संवादपत्रर नाम थिला बालेश्वर संवाद वाहिका, आउ साहित्य पत्रिकाटा थिला बोधदायिनी। आउ एटा बहुत गुरुत्वपूर्ण। बोधदायिनी पत्रिका आउ बालेश्वर संवाद वाहिका सेतेबेले उत्कल दीपिका सहित मिसिकी ओडिशार भाषा साहित्य तथा राजनैतिक परिवेश भितर बहुत बड़ भूमिका ग्रहण करथिले। सेतेबेले माने ठीक यार किछि पूर्वरु आमर कर्मवीर गौरीशंकर राय उद्यम उत्कल दीपिका भी प्रकाशित हो सारी। आ उत्कल दीपिका को यथार्थ तार सहभागी बा सहयोगी है कि माने जमिति कहा जाए कांध सहित कांध मिले चली माने। तो यही तीनटा जाक पत्रिका सेतेबेले प्राथमिक पर्याय रे बहुत बड़ भूमिका ग्रहण करथिले। एबे देखिबा फकीर मोहन को रचनावली। तो जेतेबेले ओडिया भाषाटा बंची जाइछि माने भाषा आंदोलन सफल होइछि आ शिक्षा क्षेत्र में पुणी थोड़े ओडिया भाषार प्रचलन होइछि, तो सेतेबेले आवश्यक पड़िछि पाठ्यपुस्तकर। जेतेबेले आधुनिक शिक्षा आसी जाइछि आ ओडिया भाषा शिक्षा क्षेत्र को फेरी आसीछि, तो सेतेबेले दरकार है पाठ्यपुस्तकर। आउ जो माने भाषा को बंचैबा पई आंदोलन करुथिले सेमानंक मध्यरु ही अनेक लागी पड़े पाठ्यपुस्तक रचना करिबारे। तो फकीर मोहन सेनापति जे कि भाषा को बंचैबारे तांकर बहुत बड़ भूमिका थिला। तो भाषा बंचिबा परे पाठ्यपुस्तक प्रणयन रे भी से मनोनिवेश करिसंती। भारत इतिहास प्रथम भाग द्वितीय भाग लिखिसंती। राजपूत इतिहास बा राजपुत्र इतिहास लिखिसंती। जीवन चरित लिखिसंती। अंकमाला लिखिसंती। उत्कल सरल व्याकरण लिखिसंती। एई भली किछि किछि बहुमूल्य पाठ्यपुस्तक से प्रणयन करिसंती। तापरे किछि संस्कृत ग्रंथ को ओडिया रे अनुवाद भी करिसंती, माने जेउथि पई कि से ओडिसा रे व्यास कवि भाव रे परिचित। आमे जानिछे से कथा साहित्यर सम्राट, तांको कथा सम्राट बोली भी कहा जाए, किंतु व्यास कवि भाव रे से बेसी परिचित। तार कारण होछि संस्कृत रे व्यासदेव लिखिथिबा केते गुडाय ग्रंथ को से ओडिया रे अनुवाद करिथिले। तो तांको अनुदित कृति गुड़िक मध्य रही रामायण, महाभारत, श्रीमद् भगवत गीता, खील हरिवंश, समवाय ऋण समिति, तैत्तिरीय उपनिषद, मुक्तिकोपनिषद, श्वेता श्वेतरोपनिषद, कठोपनिषद एभली ग्रंथ सबु से संस्कृत रु ओडिया रे अनुवाद करथिले। तापरे आसीछि फकीर मोहन को काव्य मानस, काव्य कवितार सृष्टि। माने केमिति पर्याय पर पर्याय से साहित्य क्षेत्र में गति करि चलीछंती, ओडिया साहित्य को समृद्धि आड़ को नेउछंती। देखंतु से रचना करिछंती काव्य कविता उत्कल भ्रमण, जहाँकि गोटे तांकर काव्य कृति, खंड काव्य बोली भी कहा जाए, जो थिरे कि ओडिशार तत्कालीन जो विशिष्ट व्यक्ति माने थिले अनेक व्यक्ति विषय से लिखाई, जो मैंने ओडिशा पई भल काम करुले तांकर सेथिरे गुणगान प्रशंसा कराई। जो मैंने ओडिया तथा ओडिशार विरोधी काम करुले सेमानंकु सेथिरे निंदा भी कराई किंबा व्यंग विद्रूप भी कराई। आउ ओडिया भाषा प्रति ओडिया जातिर कर्तव्य बोध को बुझेइबा पई भी बहुत गुड़ाए पद सेथिरे लिखा जाइछि। ओडिया भाषा प्रति ओडिया जाति केमिति विमुख हेउछि से संपर्क रे भी सेथिरे उक्ति गुड़ाक रही अछि। बौद्धावतार काव्य तांकर आ गोटे काव्य, आउ तांकर एई दुईटा ही काव्य। आउ कविता संकलन गुड़िक हेउछि पुष्पमाला, उपहार, अवसर बासरे, पूजा फूल, धूली एगुड़ाक हेउछि तांकर कविता संकलन। आ जेहेतु आमे उपन्यास आड़ को जीवार अछि, तो ये काव्य कविता उपरे आ बेसी किछि कहूनी। तांकर 4टा उपन्यास रही, 6 माण 8 गुंठ, मामू, लछमा, प्रायश्चित। तांकर प्रथम उपन्यास तथा श्रेष्ठ उपन्यास हेउछि 6 माण 8 गुंठ,
केवल तांको श्रेष्ठ नुहे यहाँ ओडिया साहित्य आज सुधा देखो सहीटा आद्य काल रचित होता आज सुधा अनेक गुड़ाए औपन्यासिक अनेक संख्यार उपन्यास लिखि सारी तथापि 6 माण 8 गुंठ तार स्वातंत्र्य बजाय रखी आज सुधा तार प्रकृत प्रतिद्वंदी आज सुधा सृष्टि हो पारि नाहांती। तो यही चारिटा होकर उपन्यास आ कह जाए जदि से केवल 6 माण 8 गुंठ गोटे उपन्यास भी जब लिखि था तेबे भी से जो मर्यादा पाई सही मर्यादा पाई था से गोटे भी माने सेते महत्वपूर्ण सेते उच्चकोटीर से उपन्यासटा। फकीरमोहन को प्रथम गल्प लछमनिया 1868 बोधदायिनी पत्रिकार प्रकाशित होता किंतु बोधदायिनीर जो संख्यार ये लछमनिया गल्प प्रकाशित होता सही संख्या आज सुधा मिल पारि नाही जहाद्वारा से गल्पटा दुष्प्राप्य होकर रही जाइए। जदि लछमनिया गल्प मिली था तेबे समग्र भारतीय साहित्यर प्रथम गल्प लेखक भाव में फकीरमोहन सेनापति आज परिचित होते समग्र भारतीय साहित्य रे किंतु दुर्भाग्यवशतः सेटा मिल पारि नाही। लछमनियार परवर्ती समय से 20टी गल्प लिखिछंती आउ से 20टा गल्प गल्प स्वल्प प्रथम भाग एवं गल्प स्वल्प द्वितीय भाग रे स्थानित होइछि। फकीरमोहन को 4टी उपन्यास मध्यरु लछमा हेउछि ऐतिहासिक उपन्यास आउ अन्य 3टी हेउछि सामाजिक उपन्यास। माने देखंतु जड़े मनीष समाज को केते सुंदर भाव में बुझी पारे निज जाति को केते गभीरतार सहित अनुभव करि पारे तार ज्वलंत निदर्शन हेउछि एइटा माने व्यासकवि फकीरमोहन सेनापति उपन्यास गुड़िक से प्रकृत में ओडिया जाति को बहुत भल पाउथिले ओडिया जाति को तथा ओडिया समाज को बहुत आंतरिकतार सहित बुझी पारिथिले से बुझीथिले ओडिशार इतिहास को वर्तमान को आउ ता सहित आगत भविष्यत को भी जेतेबेले आधुनिक युव गोष्ठी सृष्टि होती आधुनिक शिक्षित गोष्ठी आसीचंती सेमाने भविष्यत रे केमिति हेई पारंती बा आधुनिक शिक्षा फल रे ओडिशार निकट भविष्यतर सामाजिक स्थिति केमिति हेई पारे सेटा उपलब्धि करि पारिथिले फकीरमोहन। सेथिपाई तांको एई उपन्यास और गल्प गुड़िक भितर माने तांको समसामयिक समाजर दृश्य देवा सहित आगत भविष्यत रे ओडिया समाज केउ दिगको गति करि पारे सेथि प्रति भी से सचेतन करि दैछंती। एइटा हेउछि जने महान स्रष्टांक लक्षण आउ से प्रकृत रे दूरद्रष्टा थिले से जानी पारिथिले तांको परवर्ती शताब्दी पर्यंत ओडिया जाति केउ दिगको गति करिवो ओडिया समाजर परिस्थिति कोन हबो तांको परवर्ती शताब्दीर कथा से अनुमान करि पारिथिले। तो तांकर श्रेष्ठ उपन्यास 6 माण 8 गुंठ 1897 मसीहारू 1899 जाए उत्कल साहित्य पत्रिका रे धारावाहिक भाव प्रकाशित होइथिला। उत्कल साहित्य पत्रिका यही नामटा एबे बारंबार आमे शुणिबा बाग्मी विश्वनाथ करंक प्रयास रे यही पत्रिकाटा प्रकाशित होउथिला एहार से ही थिले सुयोग्य संपादक आउ प्रकृत रे प्रारंभिक पर्याय रे सबुठारु उत्कृष्ट साहित्य पत्रिका थिला एटा उत्कल साहित्य आउ अनेक गुड़ाए महान लेखकंक उच्चकोटीर कृति सबु एथिरे प्रकाशित होउथिला। तो जेतेबेले 6 माण 8 गुंठ यही उत्कल साहित्य पत्रिका रे प्रकाशित होउतला सेतेबेले लेखक तांको निज नाम न देकी धूर्जटी नाम रे एटाकू से लेखुथिले। आमे देखिछे ओडिया साहित्य रे अनेक कवि लेखक एमिति छद्म नामर व्यवहार करती। तो फकीरमोहन भी तांकर प्रथम उपन्यास लिखिला बेलू धूर्जटी छद्म नाम रे एटा लिखुथिले आउ एटा पुस्तक आकार रे 1902 रे प्रकाशित हैला। एथिरे थिबा चरित्र माने हेउछंती जमीदार रामचंद्र मंगराज तापरे भगिया सारिया नेतो तांको गाईरना चंपा मरुआ गोविंदा बारिक इत्यादि चरित्र सबू एथिरे अछंती। तो प्रकृत रे एहार आमे जदि देखिबा खलनायक भावे कहा जाय पारे रामचंद्र मंगराज जार खल चरित्र बा दुष्ट चरित्र आउ शेष को अवश्य से
ପଶ୍ଚାତାପ କରିଛି, କିନ୍ତୁ ତା'ର କୁକର୍ମର ପରିଣାମ ବି ପାଇଛି। ତ ସଂକ୍ଷେପରେ ଆମେ ଏହି ଉପନ୍ୟାସର ବିଷୟବସ୍ତୁ ଦେଖିବା। ଊନବିଂଶ ଶତାବ୍ଦୀର ପ୍ରଥମ 40 ବର୍ଷର ଓଡ଼ିଶା ଇତିହାସ ସହର ସମ୍ପର୍କ ଶୂନ୍ୟ ଥିଲା। ସେତେବେଳେ ନୂଆ ନୂଆ କରି ଇଂରାଜୀ ଶାସନ ଆଉ ଇଂରାଜୀ ସଭ୍ୟତା ଗଢ଼ି ଉଠୁଥିଲା। ଆଉ ପାରମ୍ପରିକ ଜମିଦାର ଗୋଷ୍ଠୀକୁ ବିଲୋପ କରାଯାଇ ଗୋଟେ ନୂତନ ଜମିଦାର ଗୋଷ୍ଠୀ ବି ସେତେବେଳେ ସୃଷ୍ଟି ହୋଇଥିଲା। ମାନେ ଗୋଟେ ନୂଆ ପ୍ରକାର ଜମିଦାର ସବୁ ସୃଷ୍ଟି ହୋଇଥିଲେ। ସେମାନେ ପ୍ରକୃତରେ ଇଂରେଜମାନଙ୍କ ଅନୁଗତ ଥିଲେ। ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କ ଉପରେ ଶୋଷଣ କରୁଥିଲେ। ଗାଁର ଲୋକେ ଯେହେତୁ ନିର୍ବାକ ଥିଲେ, ଭାଗ୍ୟ ଉପରେ ନିର୍ଭର କରିକି ରହୁଥିଲେ। ଆଉ ତା ସହିତ ଗ୍ରାମ୍ୟ ଜୀବନ ଭିତରେ ଅନେକ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଭରି ରହିଥିଲା। ନୂଆକରି ଇଂରାଜୀ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ଲାଭ କରୁଥିଲା। ପୋଲିସ, ଚୌକିଦାର, ବିଚାର ବ୍ୟବସ୍ଥା, ଓକିଲ ଏଇଟା ସବୁ ନୂଆ ନୂଆ କରି ସୃଷ୍ଟି ହେଉଥିଲେ। ଆଉ ଗାଁର ଲୋକେ ଏସବୁକୁ ଭୟ କରୁଥିଲେ। କୃଷିକେନ୍ଦ୍ରିକ ସାମାଜିକ ଜୀବନ ଥିଲା ଅତ୍ୟନ୍ତ ଦୁଃଖମୟ। ତ ଏଇଭଳି ଏକ ସମାଜରେ ଫତେପୁର ସରଷଣ୍ଢର ଜମିଦାର ଥିଲେ ରାମଚନ୍ଦ୍ର ମଙ୍ଗରାଜ। ରାମଚନ୍ଦ୍ର ମଙ୍ଗରାଜ ପ୍ରକୃତରେ ପାରମ୍ପରିକ ଜମିଦାର ନୁହନ୍ତି, ଏଇ ନୂଆ କରି ଗଢ଼ା ହୋଇଥିବା ଜଣେ ଜମିଦାର। 7 ବର୍ଷ ବୟସ ବେଳେ ବାପା ମା ଛେଉଣ୍ଡ ହୋଇ ବୁଲୁଥିବା ଧନୀ ରାଉତ ପୁଅ ରାମ ରାଉତ କ୍ରମେ ପଇସା ସଂଗ୍ରହ କରି ଜମିଦାର ହୋଇଛି। ଶେଖ ଦିଲଦାର ମିଆଁ, ଏଇଟା ଗୋଟେ ବି ଏହାର ଚରିତ୍ର। ଶେଖ ଦିଲଦାର ମିଆଁକୁ ପ୍ରତାରିତ କରି ନିଜେ ଜମିଦାର ହୋଇଛି ଆଉ ଗାଁର ଲୋକମାନଙ୍କୁ ଶୋଷଣ କରିଛି। ବ୍ରାହ୍ମଣମାନଙ୍କର ସମ୍ପତ୍ତି ଠାରୁ ଆରମ୍ଭ କରି ଯାବତୀୟ ରାଣ୍ଡି ଖଣ୍ଡିଙ୍କର ସମ୍ପତ୍ତି ସବୁ ଅପହରଣ କରିଛି। ଆଉ ଅନେକ ଲୋକଙ୍କୁ ଶୋଷଣ କରିବା ପରେ, ଅନେକ ଲୋକଙ୍କର ସମ୍ପତ୍ତି ହଡ଼ପ କରିବା ପରେ ତା'ର ନଜର ପଡ଼ିଛି କାହା ଉପରେ? ଭଗିଆ ଏବଂ ସାରିଆଙ୍କର 6 ମାଣ 8 ଗୁଣ୍ଠ ଜମି ଉପରେ। ଏଇଟା ହେଉଛି ପ୍ରକୃତରେ ଗୋଟେ ଜମିର ପରିମାଣ। ଆଉ ସେଇ 6 ମାଣ 8 ଗୁଣ୍ଠ ଜମି ହିଁ, ମାନେ ସେଇ ଜମିକୁ କେନ୍ଦ୍ର କରି ଏହାର ବିଷୟବସ୍ତୁ ଗତିଶୀଳ ହୋଇଛି। ସେଥିପାଇଁ ଉପନ୍ୟାସର ନାମ ହେଇଛି 6 ମାଣ 8 ଗୁଣ୍ଠ। ତ ସେ ଚେଷ୍ଟା କରିଛି ଭଗିଆ ଆଉ ସାରିଆଙ୍କର ସେଇ ଜମିକୁ ହଡ଼ପ କରିବା ପାଇଁ। ଆଉ ସେଥିରେ ସାହାଯ୍ୟ କରିଛି ଦୁଷ୍ଟା ଚରିତ୍ର ଚମ୍ପା, ଦାସୀ ଅଛି ସିଏ, ମାନେ ରାମଚନ୍ଦ୍ର ମଙ୍ଗରାଜର ଦାସୀ, କିନ୍ତୁ ସେ ହେଉଛି ଦୁଷ୍ଟ ଚରିତ୍ର। ମଙ୍ଗରାଜଙ୍କ ଉପରେ ଚମ୍ପାର ବହୁତ ପ୍ରଭାବ ଥିଲା। ଆଉ ଚମ୍ପା କିଏ, କେଉଁଠୁ ଆସିଛି, ତା'ର ବଂଶ କ'ଣ, ତା'ର ଗୋତ୍ର କ'ଣ କିଛି ଜଣା ନଥିଲା। ମଙ୍ଗରାଜର ଯେଉଁ ପାପ ଲାଳସା ତାକୁ ଆହୁରି ତୀବ୍ର କରେଇଛି ଚମ୍ପା। ଆଉ ସେ ଯାଇଛି ସାରିଆର ମନ ଭିତରେ ମାତୃତ୍ୱର ବାସନା ସୃଷ୍ଟି କରେଇଛି। ମାନେ କ'ଣ ହେଇଛି, ସାରିଆ ନିଃସନ୍ତାନ ଥିଲା। ଆଉ କୁହାଯାଏ ଆମ ସମାଜରେ ଗୋଟେ ବିଶ୍ୱାସ ଅଛି, ନାରୀଟିଏ ନିଃସନ୍ତାନ ରହିବାଟା ଗୋଟେ ତାକୁ ଖରାପ ଦୃଷ୍ଟିରେ ଦେଖାଯାଏ। ତ ସେ ତା ମନ ଭିତରେ ମାତୃତ୍ୱର ବାସନା ସୃଷ୍ଟି କରେଇଛି। ଆଉ ସେ କହିଛି ଯଦି ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର ନିର୍ମାଣ କରିବ ତେବେ ସନ୍ତାନ ଜନ୍ମ ଦେଇପାରିବ। ଏମିତି ତା ମନକୁ ସେ ବଦଳାଇ ଦେଇଛି। ଯେତେବେଳେ ସାରିଆ ବିଶ୍ୱାସ କରିଯାଇଛି ତା କଥାରେ, ମାନେ ବୁଢ଼ୀ ମଙ୍ଗଳାଙ୍କ ମନ୍ଦିରଟିଏ ଗଢ଼େଇ ଦେଲେ ସନ୍ତାନ ଲାଭ କରିପାରିବି ବୋଲି ସେ ଭାବିଛି। କିନ୍ତୁ ସେ ତ ଗରିବ ଲୋକ, ଖଟିଖିଆ ଚାଷୀ ଲୋକ, ମନ୍ଦିର ଗଢ଼ିବା ପାଇଁ ତା ପାଖରେ ଅର୍ଥରାଶି ନାହିଁ। ତ ସେତେବେଳେ ଚମ୍ପା କ'ଣ କରିଛି, କଣ୍ଟ କବଲା ଲେଖେଇକି ସେଇ 6 ମାଣ 8 ଗୁଣ୍ଠ ଜମିକୁ ନେଇଯାଇଛି। ଆଉ ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ମଙ୍ଗରାଜ ସେହି ଜମିକୁ ସମ୍ପୂର୍ଣ୍ଣ ରୂପେ ଅପହରଣ କରିନେଇଛି। ସେହି ଜମିର ମାଲିକ ହୋଇଛି ରାମଚନ୍ଦ୍ର ମଙ୍ଗରାଜ। ଏପଟେ ଭୋଗୀଚନ୍ଦ ବା ଯିଏ ଭୋଗିଆ ପାଗଳ ହୋଇଯାଇଛି। ସାରିଆ ମୃତ୍ୟୁବରଣ କରିଛି। ତା'ର ନେତ ଗାଈକୁ ବି ଅପହରଣ କରିକି ସେ ମଙ୍ଗରାଜ ନେଇଯାଇଛି। ଅନ୍ୟ ପକ୍ଷରେ
ବାଘ ସିଂହ ବଂଶର ଧ୍ୱଂସ ପାଇଁ ଚମ୍ପା ମାଧ୍ୟମରେ ମଙ୍ଗରାଜ ଉଦ୍ୟମ କରିଛି। ଚମ୍ପା ଟାଙ୍ଗି ମାଉସୀ ବେଶରେ ବାଘ ସିଂହର ଘରକୁ ପୋଡ଼ି ଦେଇଛି। ପୁଣି ରାମଚନ୍ଦ୍ର ମଙ୍ଗରାଜଙ୍କର ପତ୍ନୀର ବିୟୋଗ ଘଟିଛି। ତାପରେ ପରେ ମଙ୍ଗରାଜର ପତନ ଆରମ୍ଭ ହୋଇଛି। ସାରିଆର ମୃତ୍ୟୁର ଅଭିଯୋଗରେ ମଙ୍ଗରାଜ ଜେଲ୍ ଯାଇଛି। ଚମ୍ପା ମଙ୍ଗରାଜଙ୍କ ଠାରୁ ଚାବିକାଠି ଆଣିଛି ଆଉ ସୁନା ରୂପା ଧରି ଗୋବିନ୍ଦା ବାରିକ ସହିତ ବାହାରି ଯାଇଛି। ଦେଖନ୍ତୁ, ପ୍ରକୃତରେ ଯିଏ ଖରାପ ସେ ସମସ୍ତଙ୍କ ପାଇଁ ଖରାପ, ସେ କାହାର ପାଇଁ ବି ବିଶ୍ୱାସଯୋଗ୍ୟ ବା ଭଲ ହୋଇପାରିବ ନାହିଁ। ଯିଏ ଦିନେ ରାମଚନ୍ଦ୍ର ମଙ୍ଗରାଜକୁ ସାହାଯ୍ୟ କରୁଥିଲା, ତା'ର ଅତି ନିକଟତର ହୋଇକି ରହୁଥିଲା, ସୁଯୋଗ ପାଇବା ମାତ୍ରକେ ସେ ନିଜେ ବି ତା'ର ଯେତେ ଧନ ସମ୍ପତ୍ତି ସୁନା ରୂପା ଧରିକି ଗୋବିନ୍ଦା ବାରିକ ସହିତ ବାହାରି ପଡ଼ିଛି। ବାଟରେ ଗୋପାଳପୁର ଘାଟରେ ଗୋବିନ୍ଦା ଚମ୍ପାକୁ ହତ୍ୟା କରିଛି ଆଉ ଗୋବିନ୍ଦା ପୁଣି କୁମ୍ଭୀର କବଳରେ ପଡ଼ିକି ମୃତ୍ୟୁବରଣ କରିଛି। ସେଆଡ଼େ ଜେଲ୍ ଭିତରେ ରାମଚନ୍ଦ୍ର ମଙ୍ଗରାଜକୁ ଭଗିଚନ୍ଦ କାମୁଡ଼ି ପକାଇଛି। ଆଉ ଯେଉଁ ରତନପୁରିଆ ଡମଙ୍କୁ ମଙ୍ଗରାଜ ଜେଲ୍ ଦିଆଇଥିଲେ, ସେଇମାନେ ସବୁ ମଙ୍ଗରାଜକୁ ଜେଲ୍ ଭିତରେ ବିଧା ଗୋଇଠା ମାରିଛନ୍ତି। ତାପରେ ଉପନ୍ୟାସର ଅନ୍ତିମ ପର୍ଯ୍ୟାୟରେ କ'ଣ ହେଇଛି, ମଙ୍ଗରାଜଙ୍କର ଅନୁତାପ ହେଇଛି, ମାନେ ସେ ଜୀବନରେ କରିଥିବା ଭୁଲ ପାଇଁ ଅନୁତାପ କରିଛନ୍ତି। ଆଉ ଚାକର ମୁକୁନ୍ଦା ତାଙ୍କୁ ଘରକୁ ନେଇ ଆସିଛି। ଆଉ ଶେଷରେ ଥ ମା ଆଗୁ କହିକି ମଙ୍ଗରାଜ ମୃତ୍ୟୁବରଣ କରିଛନ୍ତି। ଥ ମା ଆଗୁ ମାନେ ସେଇ 6 ମାଣ 8 ଗୁଣ୍ଠକୁ, ମାନେ ଯେତେବେଳେ ସେ ଅନ୍ତିମ ପର୍ଯ୍ୟାୟରେ ମୃତ୍ୟୁ ପାଖେଇ ଆସୁଛି ତ ସ୍ପଷ୍ଟ ଭାବେ ଆଉ ଉଚ୍ଚାରଣ ବି କରିପାରିନାହାନ୍ତି। ଆଉ ସେଇଟା ଥ ମା ଆଗୁ ବାହାରିଛି ତାଙ୍କ ମୁହଁରୁ। ଏଇଟା ହେଉଛି 6 ମାଣ 8 ଗୁଣ୍ଠର କଥାବସ୍ତୁ। ତ ସମାଲୋଚକ ସୁରେନ୍ଦ୍ର ମହାନ୍ତି ଏହି ଉପନ୍ୟାସ ସମ୍ପର୍କରେ କହୁଛନ୍ତି, ରାତ୍ରି ଶେଷରେ ପାହାନ୍ତି ଆକାଶରେ ଉଜ୍ଜଳ ଶୁକ୍ରତାରା ପରି 19 ଶତାବ୍ଦୀ ଶେଷରେ ଓଡ଼ିଆ ସାହିତ୍ୟର ଅନ୍ଧକାରାବୃତ ଦିଗ୍ବଳୟରେ 6 ମାଣ 8 ଗୁଣ୍ଠର ଅଭ୍ୟୁଦୟ ହୋଇଥିଲା ଏକ ଉଜ୍ଜଳ ପ୍ରଭାତର ବାର୍ତ୍ତା ଧରି। ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମତ ଦେଉଛନ୍ତି ସମାଲୋଚକ ସୁରେନ୍ଦ୍ର ମହାନ୍ତି। ମାନେ ଯେମିତି ରାତି ଶେଷରେ ଶୁକ୍ରତାରା ଉଜ୍ଜଳ ଦେଖାଯାଉଥାଏ, ଠିକ୍ ସେହିଭଳି ଏଇ ଓଡ଼ିଆ ସାହିତ୍ୟ ମାନେ 19 ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟର ଅନ୍ଧକାରାବୃତ ଦିଗ୍ବଳୟରେ 6 ମାଣ 8 ଗୁଣ୍ଠଟା ଗୋଟିଏ ନୂଆ ସକାଳର ବାର୍ତ୍ତା ନେଇକି ଆସିଥିଲା ବୋଲି କୁହାଯାଉଛି। ମାନେ ଏଇଟା ସୁରେନ୍ଦ୍ର ମହାନ୍ତି କହୁଛନ୍ତି।